ନାଇଁ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କ ସପକ୍ଷରେ ସୁପ୍ରିମକୋର୍ଟ ତାଙ୍କ ଯେଉଁ ହେଲା ତାଙ୍କୁ କନଭିକ୍ସନ୍ 2 ବର୍ଷର ଦିନ ଦାନ ସକାଶେ ତାଙ୍କୁ ପାର୍ଲାମେଣ୍ଟ ସଦସ୍ୟରୁ ବାହାର କରିଦେଇଛନ୍ତି। କାଲିର ରାହତ ତାଙ୍କୁ କାଲି ଯେଉଁ ଆଶ୍ୱସ୍ତି ମିଳିଛି ତାପରେ ସେ ପୁଣି ପାର୍ଲାମେଣ୍ଟରେ ସଦସ୍ୟ ହେବା ପାଇଁ ଯୋଗ୍ୟ ହୋଇଯାଇଛନ୍ତି। ହୁଏତ କେବେ ହେବ ସ୍ପିକର ନିଷ୍ପତ୍ତି ନେବେ, ହୁଏତ ସୋମବାର ମଙ୍ଗଳବାର ହୋଇପାରେ, ଏଇଟା ସବୁଠୁ ବଡ଼ କଥା। ଏବଂ ବିଶେଷ ଭାବରେ ପାର୍ଲାମେଣ୍ଟରେ ଅନ୍ୟ ଆଲୋଚନା ପୂର୍ବରୁ ରାହୁଲ ଗାନ୍ଧୀଙ୍କର ଲୋକସଭାରେ ଉପସ୍ଥିତ ରହିବା ନିଶ୍ଚିତ ଭାବରେ ବିରୋଧୀ ପକ୍ଷକୁ ଇଣ୍ଡିଆ ପକ୍ଷକୁ ବହୁତ ଶକ୍ତି ଯୋଗାଇବ। କିନ୍ତୁ ସବୁଠୁ ବଡ଼ କଥା, କଂଗ୍ରେସ ଦଳ ପାଇଁ ଏ ଗୋଟେ ନୂଆ ଉତ୍ସାହ ଆଣିଛି। କାରଣ ବର୍ତ୍ତମାନ କଂଗ୍ରେସ ଦଳରେ ଆପଣ ଓଡ଼ିଶାରେ କଂଗ୍ରେସ ଦଳ ସେତିକି ଅଗ୍ରଗତି କରୁନି, କିନ୍ତୁ ଜାତୀୟ ସ୍ତରରେ କଂଗ୍ରେସର ଯେଉଁ ଅଗ୍ରଗତି ହୋଇଛି, ଯେଉଁଥିପାଇଁ ସେମାନେ କର୍ଣ୍ଣାଟକ ନିର୍ବାଚନ ଜିତିଲେ କି ହିମାଚଳ ପ୍ରଦେଶ ଜିତିଲେ ବା ଅନ୍ୟ ଆଡ଼େ ମଧ୍ୟ ଦେଖୁଛନ୍ତି ପ୍ରଫେସର ଇଣ୍ଡିଆ ମେଣ୍ଟ ବି ଗଠିତ ହୋଇଗଲା, ସେଥିରେ ରାହୁଲ ଗାନ୍ଧୀଙ୍କର ଗୋଟେ ପ୍ରମୁଖ ଭୂମିକା ଅଛି। ମାଲିକାର୍ଜୁନ ଖାର୍ଗେ କଂଗ୍ରେସର ସଭାପତି ହୋଇପାରନ୍ତି, କିନ୍ତୁ କଂଗ୍ରେସର ବସ୍ତୁତ ନେତା କହିଲେ ରାହୁଲ ଗାନ୍ଧୀ। ଓ ରାହୁଲ ଗାନ୍ଧୀଙ୍କ ଉପରେ ଯେଉଁ କଟକଣା ଥିଲା ସେଇଟା କଂଗ୍ରେସ ଲୋକମାନଙ୍କୁ ନିରୁତ୍ସାହିତ କରୁଥିଲା, କିନ୍ତୁ କାଲିର ଘଟଣା ପରେ କଂଗ୍ରେସ ଲୋକମାନେ ବହୁତ ଉତ୍ସାହିତ ହୋଇଯାଇଛନ୍ତି। କାରଣ ରାହୁଲ ଗାନ୍ଧୀ ବର୍ତ୍ତମାନ 2024 ନିର୍ବାଚନ ପାଇଁ କଂଗ୍ରେସର ଫ୍ରଣ୍ଟ ହେଲେ।